ଓ ଯଜମାନେ କ'ଣ କରୁଛ କି? ନନା କ'ଣ ଏବେ ମାଛ ଚାଷ କଲେଣି? କ'ଣ ମାଛ ଚାଷ କରିବା କ'ଣ ଆପଣଙ୍କର କାମ? ଓହୋ, ସେଇ ଯୋଗୁଁ ବ୍ରାହ୍ମଣର ଡାକି ଏବେ ବ୍ରାହ୍ମଣ ଡାକୁଛ ଆଉ। ହଁ, କଥାଟା ତ ସେଇଠି ଆଉ। ଆରେ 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 ମୁଁ କହୁଛି ଆଉ ଏ ଫାଳେ ବ୍ରାହ୍ମଣକୁ ଫାଳେ କେଉଟ, ଇଏ ଯଜମାନ ଗୁଡ଼ା କାହିଁକି ଏବେ ଡାକିଲେଣି? ହୁରି ପଡ଼ିଗଲାଣି କଥା କ'ଣ ତାହେଲେ? ଆଚ୍ଛା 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 ଆଉ ବ୍ରାହ୍ମଣ ଡାକ ମୋ କାନରେ ବାଜୁନି, ଆଉ ବ୍ରାହ୍ମଣ ଡାକ ମୋ କାନରେ ବାଜୁନି, ଏବେ ଡାକିଲେଣି ହେଇ ବ୍ରାହ୍ମଣ। କୁଆଡ଼େ ପ୍ରକୃତି ଆମର ଭେଜାଲ ହେଲାଣି, ଆଉ ଭେଜାଲ ହେଲାଣି ସ୍ୱଭାବ କର୍ମ। କୁଆଡ଼େ ପ୍ରକୃତି ଆମର ଭେଜାଲ ହେଲାଣି, ଆଉ ଭେଜାଲ ହେଲାଣି ସ୍ୱଭାବ କର୍ମ। ମାଛ ଚାଷ ଆମ ବେଉସା ହେଲାଣି, କିନ୍ତୁ ଚାଲଇ ସାଥିରେ ଯଜମାନୀ କର୍ମ। ମାଛ ଚାଷ ଆମ ବେଉସା ହେଲାଣି, କିନ୍ତୁ ଚାଲଇ ସାଥିରେ ଯଜମାନୀ କର୍ମ। ଆମେ ଫାଳେ କେଉଟକୁ ଫାଳେ ବ୍ରାହ୍ମଣ, ଏବେ ଡାକିଲେଣି ଆମ ଯଜମାନ। ଏବେ ଫାଳେ କେଉଟକୁ ଫାଳେ ବ୍ରାହ୍ମଣ, ଏବେ ଡାକିଲେଣି ଆମ ଯଜମାନ। ନା କ'ଣ ଯଜମାନେ? ଆଚ୍ଛା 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 ପୁଣି କ'ଣ ଜାଣିଛ? ମୋ ଭଳି ବ୍ରାହ୍ମଣ ଦଳେ ସାଙ୍ଗ ହୋଇ କ'ଣ କଲେ ବୁଝିପାରୁଛ କି? ହୋ, ଆରେ ମୋ ଭଳି ବ୍ରାହ୍ମଣ ଦଳେ ସାଙ୍ଗ ହୋଇ କରିଲୁଣି ଯେବେ ମାଛ ଚାଷ, କଛା ଖୋଲି ଦେଇ ଗାମୁଛା ମାରିକି ଛିଣ୍ଡାଉ କଣ୍ଟିଆ ବାଳିଆ ନିଶ। ମୋ ଭଳି ବ୍ରାହ୍ମଣ ଦଳେ ସାଙ୍ଗ ହୋଇ କରିଲୁଣି ଯେବେ ମାଛ ଚାଷ, କଛା ଖୋଲି ଦେଇ ଗାମୁଛା ମାରିକି ଛିଣ୍ଡାଉ କଣ୍ଟିଆ ବାଳିଆ ନିଶ। ଡେଙ୍ଗା ହାକୁଡ଼ିଆ କଣା କୁଜାରାଢ଼ ସବୁ ମିଶିଗଲେ ମୋ ସାଥିରେ। କେତେ ପ୍ରକାର ଲୋକ ଅଛନ୍ତି, କେତେ ଭେରାଇଟିର ବାବା। ଇଏ ଡେଙ୍ଗା ହାକୁଡ଼ିଆ କଣା କୁଜାରାଢ଼ ସବୁ ମିଶିଗଲେ ମୋ ସାଥିରେ। ସୃବ ସୃଚ ଛାଡ଼ି ଭାକୁଡ଼ ମାରିଲୁ, ପଙ୍କ ପଶିଗଲା ନାକ ସନ୍ଧାରେ। ସୃବ ସୃଚ ଛାଡ଼ି ଭାକୁଡ଼ ମାରିଲୁ, ଆଉ ପଙ୍କ ପଶିଗଲା ନାକ ସନ୍ଧିରେ। ଅଭ୍ୟାସ ନାହିଁ ନା, ଇଏ ଧୋତି କଛା ଖୋଲିକି ଯେତେବେଳେ ଗାମୁଛା ପିରିକି ଆମେ ମାଛ ଚାଷ କରୁଛୁ, ଆମର ତ ଅଭ୍ୟାସ ନାହିଁ, ସେୟା ହେବ ଆଉ। ଆଉ କ'ଣ ନା ହଜାର ହଜାର ଆଦାୟ ହୋଇଲା, ଅର୍ଥ ଗଢ଼ା ହେବ ଗାଁ ମୁଣ୍ଡରେ। ବଢ଼ିଆ ଆଉ, ବ୍ରାହ୍ମଣ ଗାଁ ଆଉ। ହଜାର ହଜାର ଆଦାୟ ହୋଇଲା, ଅର୍ଥ ଗଢ଼ା ହେବ ଗାଁ ମୁଣ୍ଡରେ। ବ୍ରାହ୍ମଣ ଅରତ ନାମ ହେବ ତାର, ବାଳିଆ ମିଳିବ 180ରେ, ମାତ୍ର 180ରେ ବାଳିଆ ମିଳିବ। ଏଇଠୁ ନେବ ସମସ୍ତେ। ହଜାର ହଜାର ଆଦାୟ ହୋଇଲା, ଅର୍ଥ ଗଢ଼ା ହେବ ଗାଁ ମୁଣ୍ଡରେ। ବ୍ରାହ୍ମଣ ଅରତ ନାମ ହେବ ତାର, ବାଳିଆ ମିଳିବ 180ରେ। ମିଟିଂ ବସିଲା, ସେଠୁ ମିଟିଂ ବସିଲା। ମିଟିଂ ବସିଲା କେଉଁଠି? ନା ମିଟିଂ ବସିଲା ମନ୍ଦିର ବେଢ଼ାରେ। ଆଉ କେଉଁଠି ଜାଗା ଅଛି? ସେ ମନ୍ଦିର ବେଢ଼ାରେ ତ ତାସ ଖେଳ ହେବ, ସେଇଠି ମାଛ ଚାଷ ମିଟିଂ ବସିବ, ସବୁ ତ ସେଇଠି। ଆଉ ମିଟିଂ ବସିଲା ମନ୍ଦିର ବେଢ଼ାରେ, ମାଛ ବଡ଼ ହେବ କେଉଁ ଦାନାରେ। ମିଟିଂ ବସିଲା ମନ୍ଦିର ବେଢ଼ାରେ, ମାଛ ବଡ଼ ହେବ କେଉଁ ଦାନାରେ। ହୁରି ପଡ଼ିଗଲା ଫାଳେ ବ୍ରାହ୍ମଣକୁ ଫାଳେ କେଉଟ, ଏବେ ମାତିଲେଣି ଏ କଳିକାଳରେ। ହୁରି ପଡ଼ିଗଲା ଫାଳେ ବ୍ରାହ୍ମଣକୁ ଫାଳେ କେଉଟ, ଫାଳେ ବ୍ରାହ୍ମଣକୁ ଫାଳେ କେଉଟ, ମାତିଲେଣି ଏ କଳିକାଳରେ। ସେଠୁ ଜଣେ ନିରାମିଷିଆ ଥିଲା, ତା'ର ଲୋଭ ଆଉ ସମ୍ଭାଳି ହେଲାନି। କହିଲା ଇଏ ସବୁ ଲାଭ କରି ଖାଇଯିବେ, ମୁଁ କାହିଁ ଛାଡ଼ିବି? ମୁଁ ମାଛ ନ ଖାଇ ପଛେ ମାଛକୁ ମାରିବି। ସେଠୁ କ'ଣ କଲା ସେ? ନା ନିରାମିଷି ରାଧୁ ଲୋଭରେ ଯାଚିଲା, କହିଲା ହେଇ ନିଅ ମୋ ଠାରୁ ହଜାର। ନିରାମିଷ ରାଧୁ ଲୋଭରେ ଯାଚିଲା, କହିଲା ହେଇ ନିଅ ମୋ ଠାରୁ ହଜାର। ଆଉ କହିଲା କ'ଣ? ନା ମାଛ ଚାଷ କଲେ ବ୍ରହ୍ମା ଖୁସି ହେବେ, ମାଛ ଚାଷ କଲେ ବ୍ରହ୍ମା ଖୁସି ହେବେ। ହେଉ ଜୀବ ହତ୍ୟା ଲାଭ ଅପାର, ହେଉ ଜୀବ ହତ୍ୟା ଲାଭ ଅପାର। ସେଠୁ କ'ଣ ହେଲା? ନା ଯୋଜନା ଚାଲିଲା, ମାଛ ଚାଷ ହେଲା। ମାଛ ବଡ଼ ହେଲେ ଜାଲରେ ପଡ଼ିଲେ, ଡେଙ୍ଗା ହାକୁଡ଼ିଆ କଣା କୁଜାରାଢ଼ ଆଖିକୁ ପୁରାଇ ହିସାବ କଲେ। କିଏ କାଳେ ନେଇଯିବ କି? କ'ଣ କାଳେ ଭୁଲ ହେଇଗଲା କି? ଭଲ କିରି ହିସାବ କଲେ। ଡେଙ୍ଗା ହାକୁଡ଼ିଆ କଣା କୁଜାରାଢ଼ ଆଖିକୁ ପୁରାଇ ହିସାବ କଲେ। ସେଠୁ ସବୁ ସରିଗଲା, ସବୁ ସରିଲା। ସେଠୁ କ'ଣ ହେଲା? ନା ଗାଁ ପାଣ୍ଡିଆନ କେଉଁଠୁ ଥିଲା? ଗାଁ ପାଣ୍ଡିଆନ କେଉଁଠୁ ଥିଲା? ଆସି କହିଲା ଏ ଲାଭ ସବୁ ଦିଅ ମୋତେ ଗୋ ଭଲା। ନିଲାମ ଆସିଛି ମୋ ନାଁରେ, ନହେଲେ ଆଫେୟାର ଦେବି କରିବି ରୋଳା, ରେଜଳ ଜଳା। ଗାଁ ପାଣ୍ଡିଆନ ଆସି କହିଲା ଏ ଲାଭ ସବୁ ଦିଅ ମୋତେ ଗୋ ଭଲା। ନିଲାମ ଆସିଛି ମୋ ନାଁରେ, ନହେଲେ ଆଫେୟାର ଦେବି କରିବି ରୋଳା, ରେଜଳ ଜଳା। ତୁମେ ଫାଳେ ବ୍ରାହ୍ମଣକୁ ଫାଳେ କେଉଟ, ତୁମେ ଅଲଜିଆ ହୋଇଲ ସତେ। ଧର୍ମ ନଷ୍ଟ କଲ, କୂଳ ନଷ୍ଟ କଲ, ପାପକୁ ଅର୍ଜିଲ ଯେତେ।
ତୁମ କୂଳରେ ଆଗରୁ କ'ଣ କିଏ ମାଛ ଚାଷ କରୁଥିଲେ? ଏମିତି କଛା ଖୋଲିକିରି ସୂର୍ବଶୁଜ ଛାଡ଼ିକିରି ଏ କେଉଟିଆ କାମ କରୁଥିଲେ? କିଏ କହିଲା ନା ପାଣ୍ଡିଆନ ତାଙ୍କୁ ବଢ଼ିଆ ଉପଦେଶ ଦେଉଛି। କ'ଣ କହିଲା ନା ଫାଳେ ବ୍ରାହ୍ମଣକୁ ଫାଳେ କେଉଟ, ତୁମେ ଅଲଜିଆ ହୋଇଲ ସତେ, ଧର୍ମ ନଷ୍ଟ କଲ କୂଳ ନଷ୍ଟ କଲ, ପାପକୁ ଅର୍ଜିଲ ଯେତେ, ଏବେ ନିଜ ଜୀବ ହତ୍ୟା ଛାଡ଼ି ଏବେ ତୁମେ ଜୀବ ହତ୍ୟା ଛାଡ଼ି ଚାଲ ଧର୍ମର ପଥେ, ଏବେ ତୁମେ ଜୀବ ହତ୍ୟା ଛାଡ଼ି ଚାଲ ଧର୍ମର ପଥେ, ଶାସନକୁ ଦିଅ ସମ୍ମାନ ଆଉ ବ୍ୟାଙ୍କ ବାଲାନ୍ସ ବଢ଼ାନି ଏତେ, ଶାସନକୁ ଦିଅ ସମ୍ମାନ ଆଉ ବ୍ୟାଙ୍କ ବାଲାନ୍ସ ବଢ଼ାନି ଏତେ, ଟିକେ ଚାଲ ସନାତନ ଧର୍ମ ପଥେ, ଟିକେ ଚାଲ ବ୍ରାହ୍ମଣ ଧର୍ମ ପଥେ, ଟିକେ ଚାଲ ବ୍ରାହ୍ମଣର ସମ୍ମାନ ଅର୍ଥେ। ଜୟ ସନାତନ ଧର୍ମ କି ଜୟ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଓ ଯଜମାନେ ଏଥର ବୁଝିଲ ତ? ହଁ ତ କଥା ତ ସେଇଠି ଆଉ। ଆହା, ଆଉ ଇଏ କେଉଟିଆ କାମ କରିବାଟା ଠିକ୍ ନୁହଁ। ଛାଡ଼ିଲି। ଜୟ ଜଗନ୍ନାଥ।